ଡାକ୍ତରଙ୍କ ନିଖୋଜକୁ ନେଇ ବଢ଼ୁଛି ସନ୍ଦେହ। ସ୍ତ୍ରୀ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ଅଭିଯୋଗ, ଶ୍ୱଶୁରଘର ବିରୋଧରେ ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ 30 ତାରିଖରୁ ନିଖୋଜ ଅଛନ୍ତି ସମ୍ବଲପୁର ସଦର ହସ୍ପିଟାଲର ଦାନ୍ତ ଡାକ୍ତର ଚନ୍ଦନ ବାଗ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଅଇଁଠାପାଲି ଥାନାରେ ଚନ୍ଦନଙ୍କ ପରିବାର ଲୋକେ ଅଭିଯୋଗ ପରେ କୌଣସି ପତ୍ତା ପାଇନି ପୋଲିସ। ଦୀର୍ଘମାସ ଧରି ଚନ୍ଦନ ଓ ତାଙ୍କ ସ୍ତ୍ରୀ ବିନୋଦିନୀ ସମ୍ବଲପୁର ଶାନ୍ତିନଗରରେ ପରିବାରଠୁ ଅଲଗା ରହିଆସୁଛନ୍ତି। ଜାନୁଆରୀ 30 ତାରିଖ ସକାଳେ ଚନ୍ଦନ ହସ୍ପିଟାଲକୁ ନିଜ ଡ୍ୟୁଟିରେ ଯାଇଥିଲେ, ହେଲେ ସେହିଦିନରୁ ଘରକୁ ଫେରିନାହାନ୍ତି ଚନ୍ଦନ। ଏହାକୁ ନେଇ ସ୍ତ୍ରୀ ବିନୋଦିନୀ ଚନ୍ଦନଙ୍କ ବାପାଙ୍କୁ ଫୋନ୍ରେ ମେସେଜ୍ ଯୋଗେ ପୁଅ ଘରକୁ ଫେରିନଥିବା ଜଣାଇଥିଲେ। ପରେ ଚନ୍ଦନଙ୍କ ବାପା ମାଆ ଅଇଁଠାପାଲି ଥାନାରେ ପୁଅର ନିଖୋଜ ହୋଇଥିବା ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଦିନକ ପୂର୍ବରୁ ଚନ୍ଦନଙ୍କ ଶାଶୁଘର ଲୋକେ ଶାନ୍ତିନଗରରେ ରହୁଥିବା ଚନ୍ଦନଙ୍କ ଘରକୁ ବୁଲିବାକୁ ଆସିଥିଲେ। ଠିକ୍ ତା ପରଦିନଠୁ ଚନ୍ଦନ ନିଖୋଜ ଅଛନ୍ତି। ଏହା ପଛରେ ତାଙ୍କ ସ୍ତ୍ରୀ ଓ ଶାଶୁଘର ଲୋକଙ୍କ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜ୍ଞା ଦେଖନ୍, ଏଇଟା ତ ଆଗରୁ ତାଙ୍କର ଭିତରେ ଟିକେ ଝଗଡ଼ା ଝାଟି ଚାଲିଥିଲା, ଯେହେତୁ ତାଙ୍କ ଶାଶୁଘର ଲୋକ ଆସିଥିଲେ, କାହିଁ କରି ଆସିଥିଲେ, ସେଥି ଏନ୍ତା କାଣା ହେଲା, ଯେହେତୁ କି ମୁଇଁ ନାଇଁ ଥାଇ ଆର୍ ସେମାନେ ଆସବାର ଫେର ଦିନ ହିଁ ମୋର ପୁଅ ସେଦିନ ଆଉ ନାଇଁନ, ସେଥିର୍ଲାଗି ମୁଇଁ ତାଙ୍କର ଉପରେ ସନ୍ଦେହ କରୁଛେ। ମୁଁ ଅଇଁଠାପାଲି ଥାନା, ଯେନ୍ଟାକି ବୁଢ଼ାରଜାପାଲି ଥାନା ବୋଲିକିରି କହିଲେ, ଅଇଁଠାପାଲି ଥାନାରେ ମୁଁ ନିଖୋଜ ହେବାର ଖବର 31 ତାରିଖ ଯାଇକରି ଥାନାକୁ ଜଣାଇଥିଲି। ଚନ୍ଦନଙ୍କ ପରିବାର ଲୋକେ 5 ତାରିଖରୁ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଆଜି ଯାଏଁ କେବଳ ଚନ୍ଦନଙ୍କ ବାଇକ୍ ମୁଦିପଡ଼ା ଅଞ୍ଚଳରୁ ଠାବ କରିଛି ପୋଲିସ, କିନ୍ତୁ ନିଖୋଜ ଡାକ୍ତରଙ୍କର କୌଣସି ପତ୍ତା ମିଳିନି। ତେବେ ବିନୋଦିନୀଙ୍କ ଭାଇ ଓ ବାପା ପୋଲିସ କର୍ମଚାରୀ ଥିବାରୁ ଏ ଘଟଣାକୁ ଚପାଇ ଦେବା ପାଇଁ ଚାହୁଁଛନ୍ତି ଓ ଚନ୍ଦନଙ୍କୁ କୁଆଡ଼େ ନିଖୋଜ କରିଥିବା ଅଭିଯୋଗ କରିଛନ୍ତି ଚନ୍ଦନଙ୍କ ପରିବାର। ସେପଟେ ଚନ୍ଦନଙ୍କ ସ୍ତ୍ରୀ ବିନୋଦିନୀ ଚନ୍ଦନଙ୍କ ପରିବାର ଲୋକଙ୍କ ନାଁରେ ଓଲଟା ଅଭିଯୋଗ ଆଣିଛନ୍ତି। ଚନ୍ଦନଙ୍କୁ ତାଙ୍କ ପରିବାର ଲୋକେ କୁଆଡ଼େ ନିଖୋଜ କରିଥିବା ସେ ଅଭିଯୋଗ କରିଛନ୍ତି। ଲୁକେ ଆମକୁ କହୁଛେ ସେ ଲୁକେଇ ଦେଇଛନ୍, ମୁଁ ଏଇ କାଣା କହିବି ତାକୁ ଲୁକେଇ ଦେଇଛନ୍, ହେଲା କେନୁ ଅଛେ ଯେ ମୁଇଁ ତ ଏବେ ତାର ସନ୍ଧାନ ପାଇନି, ହେଲା କିନ୍ତୁ ମୋତେ ଡାଉଟ୍ ଅଛି ଯେ ତାର ମା ଆର୍ ଭାଇ ଯେହେତୁ ଆଇଥିଲେ କିଛି ଗୋଟେ କରିଛନ୍, ଯେହେତୁ କି ସେ କରିଛନ୍ ତାର ଆରକ ଦିନ ସେ ଆର ଆସିଲା ହିଁ ନାହିଁ, ଘରକେ ହିଁ ନେଇ ଗଲା। ମୋର ପୁରା ସନ୍ଦେହ ହେଉଛି କିଛି ଗୋଟେ କରିଛନ୍ ସେମାନେ। ନାଇଁ ନାଇଁ ହେନୁ କାଣା ଆପଣ କରିଦେବେ, ଆପଣ ମିଡ଼ିଆ ବାଲେ ଆଉ ଜାଣା ବୋଲେ ତାହା କରିବେ, ପୋଲିସ ବାଲେ ଆମର କଥା ବି ନାଇଁ ଶୁଣବା ସେମାନେ। ଆଉ ମୁଇଁ ତ ବହୁତ ପକି ଗଲିନ, ମୋର ସାର ମାନେ ମୋର ଶାଶୁ ଶ୍ୱଶୁରକେ ଯନ୍ କମ୍ପ୍ଲେନ୍ କରୁନ୍, ତାଙ୍କର ଘରକେ ଯନ୍, ମୋ ହଜବେଣ୍ଡକେ ସେ ହିଁ ରଖିଛନ୍ ବୋଲୁଛନ୍। ମୁଇଁ କିଛି କହିବାରକେ ନାଇଁ ଜାଣିବାର, ସେମାନେ ଦୋଷୀଟା ଦୋଷୀ ହିଁ ରହିବେ। ସେମାନେ ଯେତେ ଦିନ ତକ ମୋର ପ୍ଲାନିଂ କଲେ ନ, ବହୁତ ପ୍ଲାନିଂ କରୁଛନ୍ ମୋର ଭିତରେ, ମୁଇଁ କହିମି ମିଡ଼ିଆ ଆଗରେ ବେଲେ ସେମାନେ କିନି ପୁରା କେନୁ ମୁହଁ ଛୁପା ବେଲେ ତାଙ୍କର ଥାନ ହିଁ ନାଇଁନ, ହେଲା ମୁଇଁ ଏତିକି ଇନସଲ୍ଟ କରିବା ଲାଗି ନାଇଁ ଚାହିଁବା। ନା ସେ ଇନକ୍ୱାରି କରିଦଉନ୍, ମ୍ୟାଡମ୍ ନିଜେ ଆମକୁ ଛାଡ଼ିଛନ୍, ଆମେ ନାଇଁ ଯାଇ, ମୋର ମନେ ନାଇଁ ଯାଇ। ଆଉ ଏ ଡାକ୍ତରଙ୍କ ନିଖୋଜ ଘଟଣା 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତଦନ୍ତ ଆଗକୁ ବଢ଼ିପାରିନି। ଡକ୍ଟର ଚନ୍ଦନ ବାଗଙ୍କ ନିଖୋଜ ଘଟଣା ପାଖାପାଖି 10 ଦିନ ବିତିଗଲାଣି, ହେଲେ ଅଇଁଠାପାଲି ପୋଲିସ ଏବେ ବି ଟେର୍ ପାଉନି ଚନ୍ଦନ ବାଗ କେଉଁଠି ଅଛନ୍ତି, ହେଲେ ଏ ନେଇ ଏସ୍ପି ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲାନ୍ତି। ତେବେ ଦେଖିବାକୁ ରହିଲା ସମ୍ବଲପୁର ପୋଲିସ ଚନ୍ଦନ ବାଗକୁ କେବେ ଖୋଜିକି ପାଉଛି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭାଇ ଅର୍ଗସ ନ୍ୟୁଜ।